Hello everyone, welcome to Educational World of Odisha. So dear students, Educational World of Odisha YouTube channel ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। So dear students, ଆପଣମାନଙ୍କୁ ଗୋଟେ ରଙ୍ଗ ଇନଫର୍ମେସନ୍ ଯାହାକି ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିଛି, ଯାହାକି ଆପଣମାନଙ୍କୁ ସେଇଟା ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ ମାନଙ୍କର 28 ତାରିଖ ହେବାର ଥିଲା। ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇଥିଲି, କିନ୍ତୁ ପରିବର୍ତ୍ତିତ ହୋଇକି 30 ତାରିଖ ଘୁଞ୍ଚିଥିଲା ବୋଲି ମୁଁ ଆପଣମାନଙ୍କୁ ଯେଉଁ ଜଣାଇଥିଲି ସେଇଟା କିନ୍ତୁ ଆଜି ଆପଣଙ୍କର ଶୁଣାଣି ହେବ। ତ ସେଥିପାଇଁ କି ମୁଁ ଆପଣମାନଙ୍କ ପାଖରେ ସରି କହୁଛି, କାହିଁକିନା ଯେହେତୁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ ମାନେ ହିଁ ମୋତେ କହିଥିଲେ ଯେ ତାଙ୍କର କନଫର୍ମ ହେଇଛି 30 ତାରିଖ ଦିନ ଶୁଣାଣି ହେବ, ଯାହାକି ଘୁଞ୍ଚା ଯାଇଛି। ଆପଣମାନଙ୍କ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ ମାନେ ହିଁ କହିଥିଲେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି। ତ କିନ୍ତୁ ଅଫିସିଆଲି ଆଜି ହିଁ ଆପଣଙ୍କର ହେବାକୁ ଯାଉଅଛି। ତ ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, ବିକଳ୍ପ ମୂଲ୍ୟାୟନ ଆଧାରରେ ପାସ୍ ହୋଇଥିଲେ ଯୁକ୍ତ 2 ଛାତ୍ରଛାତ୍ରୀ, ରେଗୁଲାର ଛାତ୍ରଛାତ୍ରୀ। ତ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ତ ଆମ ଚ୍ୟାନେଲର ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ ଓ ଏକ୍ସ ରେଗୁଲାର ପିଲାଙ୍କ ଭବିଷ୍ୟତ ଏବେ ଝୁଲିକି ରହିଛି। କାହାର ଫଳ ସ୍ଥଗିତ ରହିଛି ତ ଆଉ କାହାର ଫେଲ୍ କରିଦିଆଯାଇଛି। ରେଗୁଲାର ପିଲାଙ୍କ କୌଣସି ରେକର୍ଡ଼ ନଥାଇ ଫଳ ପ୍ରକାଶ ପାଇଛି, କିନ୍ତୁ ଡ୍ରପ୍ ଆଉଟ୍ ପିଲାଙ୍କ ଫଳ କ'ଣ ପାଇଁ ସ୍ଥଗିତ ରହିଲା ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ଏହା ସହ ଏହି ସମ୍ପର୍କରେ ରାଜ୍ୟର ମାନବାଧିକାର କମିଶନ OHSRCରେ ଆଜି ମାମଲା ଚାଲିଛି। ଆସନ୍ତାକାଲି OHSRCରେ ଏହାର ଶୁଣାଣି କରିବେ, ମାନେ ଆଜି ଆପଣଙ୍କର ଶୁଣାଣି ହେବ। ଠିକ୍ ଅଛି। କରୋନା ମହାମାରୀ ପାଇଁ ଏଥର ଯୁକ୍ତ 2 ପିଲାଙ୍କ ପରୀକ୍ଷା ବାତିଲ କରାଯାଇଥିଲା। ବିକଳ୍ପ ମୂଲ୍ୟାୟନର ଆଧାରରେ ଯେମାନଙ୍କର ଫଳ ପ୍ରକାଶ ହେବ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଯେଉଁ ଛାତ୍ରଛାତ୍ରୀ ବିକଳ୍ପ ମୂଲ୍ୟାୟନରେ ସନ୍ତୁଷ୍ଟ ନ ହେବେ ସେମାନେ ପରବର୍ତ୍ତୀରେ ଅଫଲାଇନ୍ ପରୀକ୍ଷା ଦେଇପାରିବେ। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ମାର୍କ ସମାନ ଆଧାରରେ ଥିଓରି ପରୀକ୍ଷା ମୂଲ୍ୟାୟନ ଅଲଗା ହୋଇଥିଲା। ରେଗୁଲାର ପରୀକ୍ଷାର୍ଥୀଙ୍କୁ ଦଶମ ମାର୍କ ଆଧାରରେ ମୂଲ୍ୟାଙ୍କନ କରାଯିବ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପୂର୍ବ ବର୍ଷର କାଉନସିଲ୍ ମାର୍କକୁ ଭିତ୍ତି କରାଯିବ ବୋଲି କୁହାଯାଇଥିଲା। ଏହି ବିଜ୍ଞପ୍ତିରେ ପୂର୍ବ ବର୍ଷ ପରୀକ୍ଷା ଦେଇଥିବା ଏକ୍ସ ରେଗୁଲାର ପିଲାଙ୍କ କଥା ଉଲ୍ଲେଖ ରହିଥିଲା, କିନ୍ତୁ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ବା ଡ୍ରପ୍ ଆଉଟ୍ କାଉନସିଲ୍ ପୂର୍ବ ବର୍ଷରେ କୌଣସି ପରୀକ୍ଷା ଦେଇନଥିଲେ। ସେମାନଙ୍କ ବିଷୟରେ ମୂଲ୍ୟାଙ୍କନ କିପରି ହେବ କୁହାଯାଇନଥିଲା। ପରବର୍ତ୍ତୀ ସମୟରେ ଅଭିଭାବକ ଓ ଛାତ୍ରଛାତ୍ରୀ ଏ ସମ୍ପର୍କରେ ପରିଷଦ ଯୋଗାଯୋଗ କରିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ ଶୀଘ୍ର ଏକ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ପରିଷଦ ପ୍ରତିଶ୍ରୁତି ଦେଇଥିଲା। ହେଲେ ଯୁକ୍ତ 2 ଫଳ ଜୁଲାଇ 3 ତାରିଖରେ ପ୍ରକାଶ ପାଇଥିଲେ ମଧ୍ୟ ଡ୍ରପ୍ ଆଉଟ୍ ପିଲାଙ୍କ ମୂଲ୍ୟାୟନ ପାଇଁ କୌଣସି ବିଜ୍ଞପ୍ତି ବାହାରି ନଥିଲା। ଫଳ ପ୍ରକାଶ ଦିନ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ, 2021 ମସିହା ଆଗରୁ ପରୀକ୍ଷା ଦେଇନଥିବା ଏକ୍ସ ରେଗୁଲାର ପିଲାଙ୍କ କୌଣସି ରେକର୍ଡ଼ ପରିଷଦ ପାଖରେ ନଥିବାରୁ ସେମାନଙ୍କ ଫଳାଫଳକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ ସେମାନେ ଶ୍ରେଣୀଗୃହ ପରୀକ୍ଷା ଦେବେ। ସେହି ଅନୁସାରେ ପ୍ରଥମେ ବାହାରିଥିବା ଫଳାଫଳର କିଛି ଡ୍ରପ୍ ଆଉଟ୍ ପିଲାଙ୍କୁ ପାସ୍ କରାଯାଇଥିଲା, ଅନ୍ୟ କିଛି ପିଲାଙ୍କୁ ଫେଲ୍ କରାଯାଇଥିଲା ଏବଂ କିଛି ଜଣଙ୍କୁ ଫଳ ସ୍ଥଗିତ ରଖାଯାଇଥିଲା। ଏ ସମ୍ପର୍କରେ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ 2016 ମସିହା ପରେ ପଞ୍ଜୀକୃତ କରିଥିବାଙ୍କ ସମାନ ସିଲାବସ୍, ସମାନ ପତ୍ର, ସେମାନଙ୍କ ଦିନରେ ପରୀକ୍ଷା ହେବ। ସମାନ ଦିନରେ ରେଜଲ୍ଟ, ସମାନ ମୂଲ୍ୟାଙ୍କନ ପ୍ରଣାଳୀ, ମାର୍କସିଟ୍ ଓ ସାର୍ଟିଫିକେଟ୍ର ବୈଧତା ସମାନ ରହିବ। ତେଣୁ ଉଭୟଙ୍କ ପାଇଁ ଅଲଗା ଅଲଗା ମୂଲ୍ୟାୟନ ମାପଦଣ୍ଡ କରିବା କେତେ ଦୂର ଯୁକ୍ତିଯୁକ୍ତ। ଏପରି ରେଗୁଲାର ପରୀକ୍ଷାର୍ଥୀମାନେ ମଧ୍ୟ 2021 ମସିହା ପୂର୍ବରୁ ପରିଷଦର କୌଣସି ପରୀକ୍ଷା ଦେଇନଥିଲେ। ସେମାନେ କୌଣସି ରେକର୍ଡ଼ ପରିଷଦ ପାଖରେ ନଥିଲା। ଦଶମ ଶ୍ରେଣୀ ମାର୍କ ଆଧାରରେ ଫଳ ପ୍ରକାଶ ପାଇଲା, ସେହି ଆଧାରରେ ଡ୍ରପ୍ ଆଉଟ୍ ପିଲାଙ୍କ ପରୀକ୍ଷା ଫଳ ବାହାରିବା ଉଚିତ ବୋଲି କହିଥିଲେ। ଏହା ସହ ଏ ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ NHRCଙ୍କ ପାଖରେ ଅଭିଯୋଗ କରିଥିଲେ। ପରବର୍ତ୍ତୀରେ NHRC ଏହାର ଶୁଣାଣି କରିବାକୁ OHSRCଙ୍କୁ କହିଥିଲେ। ତେଣୁ ଆସନ୍ତାକାଲି ସମ୍ପର୍କରେ OHSRCରେ ଶୁଣାଣି ହେବ, ମାନେ ଆଜି ଆପଣଙ୍କର ହେଇଯିବ। 28 ତାରିଖ ରହିଛି। ଡ୍ରପ୍ ଆଉଟ୍ ପିଲାଙ୍କୁ କିଭଳି ମୂଲ୍ୟାୟନ କରାଯାଇ ଫଳ ବାହାରିବ ବା ସେମାନେ ଆସନ୍ତା ଅକ୍ଟୋବର 1ରେ ହେବାକୁ ଥିବା ଅଫଲାଇନ୍ ପରୀକ୍ଷା ଦେବେ କି ଦେବେନି ସେ ସମ୍ପର୍କରେ CHSE ପକ୍ଷ ରଖିବ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀ ମାନେ କହିଛନ୍ତି, ବର୍ତ୍ତମାନ ଯୁକ୍ତ 3 ନାମ ଲେଖିବା ପ୍ରକ୍ରିୟା ଚାଲିଛି। ପ୍ରଥମ ପର୍ଯ୍ୟାୟ ସରି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲାଣି। ଯଦି ଆମ ଫଳ ଆଗକୁ ପ୍ରକାଶ ପାଇବ ତେବେ ଆମ ନାମ କିପରି ଲେଖିବୁ? ପରିଷଦର ଭୁଲ ପାଇଁ ଆମର ଗୋଟିଏ ବର୍ଷ ବର୍ବାଦ ହୋଇଯିବନି ତ? ଏହିପରି ଆପଣଙ୍କର ସୂଚନା ରହିଅଛି, ଯାହାକି ଆଜି ଆପଣଙ୍କର ଶୁଣାଣି ଆସିଯିବ OHSRCର। ତ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ଅଫିସିଆଲ ନ୍ୟୁଜ୍। ତ ମୁଁ ଯେଉଁ ଭିଡ଼ିଓରେ ଆପଣମାନଙ୍କ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟଙ୍କ ଉପରେ ଭରସା କରିକି ଆପଣମାନଙ୍କୁ କହିଥିଲି ଯେ 30 ତାରିଖ ହେବ ବୋଲି, କାହିଁକିନା ସେମାନେ କନଫର୍ମ କରିଥିଲେ ଯେ ଆମକୁ ସୂଚନା ମିଳିଛି, ଆମକୁ କହିଛନ୍ତି ଯେ 30 ତାରିଖ ଆପଣଙ୍କର ହେବ, କିନ୍ତୁ 30 ତାରିଖ ହେବ ନାହିଁ, 28 ତାରିଖ ଆପଣଙ୍କର ହିଁ ଫାଇନାଲ୍ ହେବ। ସୋ ଡିୟର୍ ଷ୍ଟୁଡେଣ୍ଟସ୍, ଥ୍ୟାଙ୍କ ୟୁ ସୋ ମଚ୍ ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଥ୍ୟାଙ୍କ ୟୁ ସୋ ମଚ୍।